ପିଲାମାନେ, ଆଜି ଆମେ ଗୋଟେ ଗପ ଅଭିନୟ ମାଧ୍ୟମରେ କରିବା। ଗପର ନାଁ କ'ଣ ଜାଣିଛ? କୋଳିବାଲି ବୁଦ୍ଧି ଶିଖିଲା। କୋଳିବାଲିର ଅଭିନୟ କରିବେ ଆମର ଶ୍ରୀୟାଂଶୀ ମାମା, ଆମର ମୀନାରେ ଅଭିନୟ କରିବେ ଆମର ଶୁଭଶ୍ରୀ ମାମା। ତାହେଲେ ତୋର ଆମେ ଅଭିନୟ ଆରମ୍ଭ କରିବା। ଆଚ୍ଛା, ହଉ, ଠିକ୍ ଅଛି। ମାଉସୀ କଣ କମ କରିଦେଲା? ନେବାକୁ ସୁବିଧା ହବ। ମିନା, ତମେ କଣ କମ ପଇସା ଦେଲ? ତମକୁ ଗଣିବାକୁ ସୁବିଧା ହବ। ମୁଁ କେବେ ଠକିବି ନାହିଁ। ଯଦି ଠକିବି, ମୁଁ ଠକରେ ପଡ଼ିବି। ମୁଁ ଆଉ ଏମିତି କାମ କିଛି କେବେ କରିବି ନାହିଁ। ମୁଁ ଆଉ କେବେ ଠକିବି ନାହିଁ କାହାକୁ। ଯଦି ଠକିବି, ଠକରେ ପଡ଼ିବି। ଆଚ୍ଛା, ଭେରି ଗୁଡ୍। ସମସ୍ତେ ତାଳି ଦିଅ। ଆଚ୍ଛା, କୋଳିବାଲି କ'ଣ ହେଲା? ବୁଦ୍ଧି ଶିଖିଲା, ନାଇଁ କି? ପିଲାମାନେ, ଗପରୁ କ'ଣ ଶିଖିବାକୁ ପାଇଲ? ଯେସାକୁ ତେସା। କୋଳିବାଲି କ'ଣ କରୁଥିଲା? ଓଜନରେ ଠକୁଥିଲା। ଏସବୁ ମୀନା ଲକ୍ଷ୍ୟ କରୁଥିଲା କି ନାହିଁ? ଲକ୍ଷ୍ୟ କରୁଥିଲା। କୋଳିବାଲିକୁ ମୀନା ମଧ୍ୟ କମ୍ ପଇସା ଦେଲା, ନାଇଁ କି? ତେଣୁ ଆମେ ସବୁ ମୀନା ଭଳିଆ ଚାଲାକ ଝିଅ ହବା ନା ବୋକା ହବା? ମୀନା ଭଳିଆ ଚାଲାକ ହବା। ତେଣୁ ଆମେ ଯେତିକି ପଇସା ଦେବା, ସେହି ଅନୁସାରେ ସେତିକି ଜିନିଷ ପାଇବା। ତମକୁ କିଏ କମ୍ ଦେଲେ କ'ଣ ନେଉଛ କି ପିଲାମାନେ? ସେମିତି ନବନି ମଧ୍ୟ। ଏଥିରୁ କ'ଣ ଜାଣିଲ? କୋଳିବାଲି ବୁଦ୍ଧି ଶିଖିଲା। ସମସ୍ତଙ୍କୁ ଧନ୍ୟବାଦ। Thank you.